ଯୋଗ ଦୂର କରିଦେଲା ଡିପ୍ରେସନ, ବହି ହେଲା ସାଥୀ, ଏମିତି ପାଠ ପଢ଼ିଲେ ପ୍ରଥମ ପ୍ରୟାସରେ ହେଲେ ଆଇଏଏସ୍। ଡିପ୍ରେସନରୁ ପ୍ରଶାସନିକ ଅଧିକାରୀ, ଅଲ୍ ଇଣ୍ଡିଆ ରାଙ୍କ 85। ଭାବିଲେ ବିଶ୍ୱାସ ହେଉନି ନା, ଡିପ୍ରେସନରେ ମୁଣ୍ଡ ଫାଟୁଥିଲା, ରାଗର ବଶବର୍ତ୍ତୀ ଥିଲେ, ପ୍ରତ୍ୟେକ କଥାରେ ଚିଡ଼ଚିଡ଼, କାହା ସହ କଥା ହେବାକୁ କି କିଛି କରିବାକୁ ଭଲ ଲାଗୁନଥିଲା। ଏମିତିକି କ୍ରୋଧକୁ ନିୟନ୍ତ୍ରଣକୁ ଆଣିବାକୁ କ୍ଲାସ୍ ବି କରୁଥିଲେ, ନିଜକୁ ଗୋଟେ ଘରେ ବନ୍ଦ କରିଦେଇଥିଲେ। ଶେଷରେ ନିଷ୍ପତ୍ତି ନେଲେ, ପାଠ ପଢ଼ିବି, ଆଇଏଏସ୍ ହେବି। ଆଉ ଶେଷ ପର୍ଯ୍ୟନ୍ତ ନିଜ ନିଷ୍ପତ୍ତିରେ ଦୃଢ଼ ରହିଲେ, ପ୍ରଥମ ପ୍ରୟାସ ମିଳିଲା ସଫଳତା, ଅଲ୍ ଇଣ୍ଡିଆ ରାଙ୍କ 85। ଯିଏ ନିଜ ସମସ୍ୟା ସମାଧାନ କରିପାରୁନଥିଲେ, ଏବେ ସେ ଲୋକଙ୍କ ପାଇଁ କାମ କରିବେ। ଆଶ୍ଚର୍ଯ୍ୟ ଲାଗୁଛି ନା, ଏହି କାହାଣୀ ହେଉଛି ଆଇଏଏସ୍ ଅଳଙ୍କିତା ପାଣ୍ଡେଙ୍କର। 2015 ୟୁପିଏସ୍ସି ପରୀକ୍ଷାରେ ସେ ପାଇଥିଲେ 85 ରାଙ୍କ। 2016 ପ୍ରଥମେ ସେ ପଶ୍ଚିମବଙ୍ଗ କ୍ୟାଡର, ଆଉ ଏବେ ବିହାରରେ ପୋଷ୍ଟିଂ। ଉତ୍ତରପ୍ରଦେଶ କାନପୁରର ଗୋଟିଏ ମଧ୍ୟବିତ୍ତ ପରିବାରରୁ ତାଙ୍କ ଜନ୍ମ। ଇଞ୍ଜିନିୟରିଂରେ ଗ୍ରାଜୁଏସନ୍, ବାଙ୍ଗାଲୋରରେ ଆଇଟି କମ୍ପାନୀରେ ଚାକିରି। 2 ବର୍ଷ ଚାକିରି କରିବା ପରେ ଜୀବନରେ ଗୋଟିଏ ସମୟ ଆସେ, ତାଙ୍କୁ ନା ଚାକିରି ଭଲ ଲାଗେ ନା ନିଜ ଜୀବନ। ପୁଣି ଜୀବନର ଛୋଟ ବଡ଼ ସମସ୍ୟାକୁ ବି ସେ ସମାଧାନ କରିପାରୁନଥିଲେ, ତା ସହ ତାଙ୍କ ରାଗ ଦିନକୁ ଦିନ ତାଙ୍କୁ ଭିତରୁ ଭିତରୁ ଭାଙ୍ଗି ଦେଉଥିଲା। ଘର ଲୋକ, ସାଙ୍ଗସାଥି ସମସ୍ତେ ବୁଝାଉଥିଲେ, ହେଲେ ସେ କିନ୍ତୁ ସମସ୍ତେ ଥାଇ ବି ଏକୁଟିଆ ହୋଇଯାଇଥିଲେ। ଶେଷରେ ନିଷ୍ପତ୍ତି ନେଲେ, ପ୍ରଶାସନିକ ଅଧିକାରୀ ହେବି। ତାପରେ ଆରମ୍ଭ ହୁଏ ପାଠପଢ଼ା। ସକାଳ 6ଟାରେ ଉଠନ୍ତି, ପ୍ରଥମେ ଯୋଗ ପ୍ରାଣାୟାମରୁ ଦିନ ଆରମ୍ଭ ହୁଏ, ଆଉ ଦିନରେ 8 ଘଣ୍ଟା ପଢ଼ନ୍ତି। ଯୋଗରୁ ତାଙ୍କୁ ମାନସିକ ଶାନ୍ତି ମିଳେ, ଯାହା ପଢ଼ନ୍ତି ମନେ ରୁହେ, ପ୍ରତ୍ୟେକ ଦିନ ଏହି ଅଭ୍ୟାସ ଚାଲୁ ରୁହେ। ଆଉ ଶେଷରେ 2015 ସେ କ୍ରାକ୍ କରନ୍ତି ସବୁଠାରୁ କଷ୍ଟକର ପରୀକ୍ଷା। ଆଉ ଏବେ ତାଙ୍କ ସଫଳତା ପୁରା ଦୁନିଆ ବଖାଣୁଛି, ଘର ଲୋକ, ସାଙ୍ଗସାଥି ସବୁ ତାଙ୍କୁ ନେଇ ଗର୍ବ କରୁଛନ୍ତି। କଥାରେ ଅଛି, ବହି ହେଉଛି ଆମର ପ୍ରକୃତ ବନ୍ଧୁ, ଆମକୁ ଗଢ଼ି ତୋଳେ, ଭଲ ମାର୍ଗରେ ଯିବାକୁ ସଠିକ୍ ବାଟ ଦେଖାଏ। ଏମିତି ପରିସ୍ଥିତି ଆସେ ଜୀବନରେ ବୋଧେ ସମସ୍ତେ ଆମ ହାତ ଛାଡ଼ି ଦିଅନ୍ତି, ରାଗ ରୋଷା ବଦଲା ନେବା ଉଦ୍ଦେଶ୍ୟରେ ଏକାକୀ କରିଦିଅନ୍ତି। ହେଲେ ବହି କେବେ କିଛି ଡିମାଣ୍ଡ କରେନି, ବରଂ ଶିକ୍ଷା ଦିଏ। ଆଉ ଏମିତି ଶିକ୍ଷା ପରବର୍ତ୍ତୀ ମୁହୂର୍ତ୍ତରେ ସମାଜରେ ଆମକୁ ପରିଚୟ ଦିଏ, ସମୃଦ୍ଧି ଦିଏ। ଥରେ ଭାବନ୍ତୁ ତ, ଡିପ୍ରେସନରେ ଜଣେ ଆଇଏଏସ୍ ହେବା ପାଇଁ ଚିନ୍ତା କରିବା, ସେଥିପାଇଁ ପଢ଼ିବା, ଆଉ ଶେଷରେ କରି ଦେଖାଇବା, ସମାଜକୁ କେତେ ବଡ଼ ଉଦାହରଣ ଦେଉଛି। ଆଜିକାଲି ଯୁବପିଢ଼ି ଡିପ୍ରେସନକୁ ଗଲେ କିଏ ନିଶା ଖାଉଛି ତ କିଏ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି, ହେଲେ ସିଏ ଖାଲି ଯେ ନିଜ ଡିପ୍ରେସନକୁ ଦୂର କଲେ ତାହା ନୁହେଁ, ସମାଜ ପାଇଁ ସୃଷ୍ଟି କଲେ ଉଦାହରଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।